ଆସନ୍ତୁ ଆଜି ଶୁଣିବା ଏକ ମନଛୁଆଁ ଗପ ସିଂହ ରାଜା ଓ ଗଧିଆ ମନ୍ତ୍ରୀ କଥା। ଗପଟିକୁ ଲେଖିଛନ୍ତି ପରଶୁରାମ ବେହେରା। କଥନ ପ୍ରଦୀପ ମଲ୍ଲିକ। ସିଂହ ରାଜା ଓ ଗଧିଆ ମନ୍ତ୍ରୀ କଥା। ମହାରାଜ ସିଂହ ବାହାଦୁର ଶାସନ କରୁଥିଲେ ସାରା ଡିମଡିମା ଜଙ୍ଗଲ ପ୍ରଦେଶକୁ। ପ୍ରଜାମାନେ ଖୁବ୍ ସୁଖ ଶାନ୍ତିରେ ରହୁଥିଲେ। ଜଙ୍ଗଲରେ ବିଭିନ୍ନ ସ୍ଥାନରେ କୂଅ ପୋଖରୀମାନ ଖୋଳା ଯାଇଥିଲା ପିଇବା ପାଣି ନିମନ୍ତେ। ପାହାଡ଼ ଗୁମ୍ଫାମାନଙ୍କର ଉପଯୁକ୍ତ ସ୍ଥାନରେ ଦେବାଦେବୀଙ୍କ ମନ୍ଦିର ତୋଳା ଯାଇଥିଲା। ଜଙ୍ଗଲର ଜନ୍ତୁମାନେ ସଞ୍ଜ ସକାଳେ ସେଠାରେ ପୂଜା ଅର୍ଚ୍ଚନା କରୁଥିଲେ। ଅତିଥିମାନଙ୍କ ପାଇଁ ପ୍ରାନ୍ଥଶାଳାମାନ ମଧ୍ୟ ତିଆରି କରିଦେଇଥିଲେ ସିଂହ ବାହାଦୁର। ଏଥି ନିମନ୍ତେ ରାଜ୍ୟର ପ୍ରଜାମାନେ ସବୁବେଳେ ତାଙ୍କର ଜୟଗାନ କରୁଥିଲେ। ହେଲେ ପ୍ରଜାମାନଙ୍କ ମୁହଁରେ ମହାରାଜ ସିଂହ ବାହାଦୁରଙ୍କ ପ୍ରଶଂସା ଶୁଣିବାକୁ ଆଦୌ ପସନ୍ଦ କରୁନଥିଲା ଗଧିଆଟିଏ। ସେ ଥିଲା ରାଜାଙ୍କର ଜଣେ ବିଶ୍ୱସ୍ତ କର୍ମଚାରୀ। ତେବେ ତାର ଭାବନା ଥିଲା ଅନ୍ୟ ପ୍ରକାର। ଗଧିଆ ଚିନ୍ତା କରେ ସମସ୍ତେ ତାରି ପ୍ରଶଂସା ହିଁ କରନ୍ତେ। ସେ ଯୁଆଡ଼େ ଯାଆନ୍ତା ତାକୁ ସମସ୍ତେ ସମ୍ମାନ ଜଣାନ୍ତେ। କେମିତି ସେ ଯଦି ରାଜା ବନିଯାଆନ୍ତା ତାହେଲେ ଏସବୁ ସପନ ତାର ସତ ହୋଇପାରନ୍ତା। ସିଂହ ରାଜାଙ୍କର ତ ପୁଅ ପାତି ନାହାନ୍ତି। ବୁଢ଼ା ହୋଇ ତ ସେଦିନେ ମରିବ। ତାପରେ ମୁଁ ନିଶ୍ଚୟ ରାଜା ହେବି। ହେଲେ କେତେ ଦିନ ଆଉ ଅପେକ୍ଷା କରିହେବ? ନା, ରାଜାଙ୍କର ଶୀଘ୍ର ମୃତ୍ୟୁ ପାଇଁ କିଛି କରିବାକୁ ପଡ଼ିବ। ଏମିତି ଚିନ୍ତା କରି ଗଧିଆ ତାର ବିଶ୍ୱସ୍ତ ଅନୁଚର ବିଲୁଆକୁ ଡାକି ପଚାରିଲା, ମୁଁ ଯଦି ରାଜା ହୁଏ କେମିତି ହେବ? ଉତ୍ତମ ଆଜ୍ଞା, ମୁଁ ନିଶ୍ଚୟ ମନ୍ତ୍ରୀ ପଦ ପାଇବି। ଏକଥା କହିଲା ବେଳେ ତାର ଛାତିଟା ଜାହାଜ ପରି ଫୁଲି ଉଠୁଥିଲା। ଗଧିଆ ଆହୁରି ଉତ୍ସାହିତ ହୋଇ କହିଲା, ଠିକ୍ କହିଛୁ। ଧରିନେ ଏବେଠାରୁ ତୁ ମୋର ମନ୍ତ୍ରୀ ହେଲୁ। ଏବେ ତୁ ତୋର ଉର୍ବର ବୁଦ୍ଧିମତାର ପରିଚୟ ଦେ। ମହାରାଜାଙ୍କର ମୃତ୍ୟୁ ନହେଲେ ଆମେ ଶାସନଭାର ପାଇବା କେମିତି? ଏଣୁ ତାଙ୍କର ଶୀଘ୍ର ମୃତ୍ୟୁର କିଛି ସହଜ ଉପାୟ ବାହାର କର। ବିଲୁଆ ଚିନ୍ତା କରି କହିଲା, ସିଂହକୁ ବଳରେ ତ ମାରିବା ସମ୍ଭବ ନୁହେଁ। ତେବେ ଯଦି ମା ବନଚଣ୍ଡୀକୁ ପୂଜା ଅର୍ଚ୍ଚନା କରି ଉତ୍ତମ ଭୋଗ ଦିଆଯାଏ, ସେ ଦୟା କଲେ ରାଜା ନିଶ୍ଚୟ ଖୁବ୍ ଶୀଘ୍ର ମୃତ୍ୟୁବରଣ କରିବେ। ପ୍ରସ୍ତାବଟା ଗଧିଆ ମନକୁ ପାଇଲା। ସେ ବିଲୁଆକୁ କହିଲା, ତୋର ପରାମର୍ଶ ମୁଁ ଗ୍ରହଣ କଲି। ଯଦି ଏହା କାର୍ଯ୍ୟକାରୀ ହୁଏ ଆମର ଭବିଷ୍ୟତ ନିଶ୍ଚୟ ପେଚା ଆଖିଠାରୁ ଆହୁରି ଉଜ୍ଜଳ ବୋଲି ଧରିବାକୁ ହେବ। ତା ପର ଦିନଠାରୁ ରାଜାଙ୍କ ରୋଷେଇଶାଳରୁ କିଛି ଖାଦ୍ୟ ବିଲୁଆ ହାତରେ ଚାଲାନ ହୋଇ ଯାଉଥିବାର ଲକ୍ଷ୍ୟ କଲେ ସିଂହରାଜ। ଏକଥା ରାଜା ସିଂହ ବାହାଦୁରଙ୍କ ନଜରରେ ପଡ଼ିବାରୁ ସେ ପଚାରିଲେ, କିରେ, ଏସବୁ କୁଆଡ଼େ ନେଇ ଯାଉଛ? ଗଧିଆ କହିଲା, ମହାରାଜାଙ୍କ ଦୀର୍ଘ ଜୀବନ କାମନା କରି ଦୈନିକ ମା ବନଚଣ୍ଡୀଙ୍କ ପାଖରେ ଭୋଗ ଦିଆଯାଉଛି, ଯାହା ଫଳରେ ଆପଣ ବହୁଦିନ ବଞ୍ଚିବା ସହିତ ଆମକୁ ସୁଶାସନ ପ୍ରଦାନ କରିପାରିବେ। ସିଂହରାଜା ଶୁଣି ଆଶ୍ୱସ୍ତ ହେଲେ। କହିଲେ, ଭଲ କଥାଟିଏ ଅବଶ୍ୟ। ତମର ରାଜଭକ୍ତି ପାଇଁ ପୁରସ୍କୃତ କରାଯିବ। ଏ କାର୍ଯ୍ୟ କିନ୍ତୁ ରାଜାଙ୍କୁ ସନ୍ଦେହରେ ପକାଇଲା। ହଠାତ୍ ଗଧିଆର ଏମିତି ରାଜଭକ୍ତି ଉତରି ଆସିଲା କେଉଁଠୁ? ଗଧିଆ ବିଷୟରେ ଅନେକ ଅଭିଯୋଗ ସେ ଶୁଣିଥିଲେ ଆଗରୁ। ତେବେ ସେ ନିଜେ ପ୍ରମାଣ ନ ପାଇ ଚୁପ୍ ରହିଛନ୍ତି ଏଯାଏ। ଏକଥାର ରହସ୍ୟ ଜାଣିବା ପାଇଁ ସେ ଚୁପଚାପ ଯାଇ ଚଣ୍ଡୀ ମନ୍ଦିରରେ ପହଞ୍ଚିଲେ। ଠାକୁରାଣୀଙ୍କ ପଛପଟେ ଲୁଚି ରହି ଅପେକ୍ଷା କଲେ। ଠିକ୍ ସମୟରେ ବିଲୁଆ ଆସି ଭୋଗ ପହଞ୍ଚାଇ ଦେଲା। ଗଧିଆ ଠାକୁରାଣୀକୁ ଭୋଗ ଲଗାଇ ପ୍ରାର୍ଥନା କଲା, ମା ଲୋ, ଖୁବ୍ ଶୀଘ୍ର ସିଂହ ବାପୁଡ଼ାର ମରଣ ଦିଅ ମା। ତାକୁ ସ୍ୱର୍ଗକୁ ପଠାଇ ମୋତେ ରାଜା କରିଦିଅ। ମୁଁ ରାଜା ହେଲା ପରେ ଏହାର 4 ଗୁଣ ଭୋଗ ଲଗାଇବି। ଦୟା କର ମା, ଦୟା କର। ଏ କଥା ଶୁଣିସାରି ରାଜା ଠାକୁରାଣୀଙ୍କ ପଛପଟୁ ସ୍ୱର ବଦଳାଇ କହିଲେ, ମୁଁ ତ ଉପରେ ସନ୍ତୁଷ୍ଟ ବତ୍ସ। ଯାଅ, ଦୈନିକ ସେ ସିଂହକୁ ବିଲୁଆ ମାଂସ ଖାଇବାକୁ ଦେ। 7 ଦିନରେ ସିଂହ ଅବଶ୍ୟ ମରିବ।
ଏକଥା ଶୁଣି ଆନନ୍ଦରେ ଗଧିଆ ଠାକୁରାଣୀକୁ ମୁଣ୍ଡିଆ ମାରି ଫେରିଆସିଲା। ବିଲୁଆ ଏକଥା ଶୁଣି ମନ ଦୁଃଖ କଲା ସିନା, ମନ୍ତ୍ରୀ ହେବା ଆଶାରେ ସେ ସବୁକିଛି କରିବାକୁ ପ୍ରସ୍ତୁତ ହୋଇଗଲା। ପରଦିନଠାରୁ ସିଂହରାଜାଙ୍କ ରୋଷେଇଶାଳକୁ ବିଲୁଆ ମାଂସ ଆସିଲା ରନ୍ଧା ହେବା ପାଇଁ। ବିଲୁଆ ଦୈନିକ ତାର ଜାତି ଭାଇଙ୍କ ଭିତରୁ କେତେକଙ୍କୁ ଆଣି ପହଞ୍ଚାଇଲା। ସିଂହରାଜା ପଚାରିବାରୁ ଗଧିଆ ବୁଝେଇ ଦେଲା, ଠାକୁରାଣୀଙ୍କ ନିର୍ଦ୍ଦେଶ ହୋଇଛି ମାତ୍ର 7 ଦିନ ବିଲୁଆ ମାଂସ ଖାଇଲେ ମହାରାଜାଙ୍କ ଆୟୁଷ 700 ବର୍ଷ ବଢ଼ିଯିବ। ସିଂହରାଜା ସବୁ ଶୁଣି ସମ୍ମତି ଜଣାଇଲେ। 7 ଦିନ ପରେ ହଠାତ୍ ସିଂହରାଜା ମନ୍ତ୍ରୀ ପରିଷଦକୁ ଡାକି ଏକତ୍ରିତ କରାଇଲେ। କହିଲେ, ଆଜି ମୋର ଦେହ ଖୁବ୍ ଅସୁସ୍ଥ ଲାଗୁଛି, ମନେ ହେଉଛି ମୁଁ ଆଉ ବଞ୍ଚିବିନି। ଏଥର ତୁମ ରାଜ୍ୟ ତୁମେ ସମ୍ଭାଳ। ମା ବନଚଣ୍ଡୀ ଠାକୁରାଣୀଙ୍କ ଦୟାରୁ ମୋତେ ସ୍ୱର୍ଗ ରାଜ୍ୟ ମିଳିଛି ଶାସନ କରିବାକୁ। ମୁଁ ସ୍ୱର୍ଗକୁ ଯିବା ପୂର୍ବରୁ ଏଠାରେ ତୁମମାନଙ୍କ ଭିତରୁ କାହାରିକୁ ରାଜା କରିବି। ଏବେ ଚିନ୍ତା କରି କୁହ, କିଏ ତୁମ ଭିତରୁ ରାଜା ହେବାକୁ ଉପଯୁକ୍ତ? ଏକଥା ଶୁଣି ମନେ ମନେ କୁରୁଳି ଉଠୁଥାଏ ଗଧିଆ। ସେ ଚିନ୍ତା କରୁଥାଏ, ତେବେ ଠାକୁରାଣୀଙ୍କ କଥା ସତ ହେଲା। ଏବେ ତାକୁ ରାଜା ହେବାରୁ କେହି ରୋକିପାରିବେ ନାହିଁ। ସେ ତୁରନ୍ତ ଆଗକୁ ଆସି କହିଲା, ମୁଁ ମହାରାଜ। ହାତୀ, ଭାଲୁ, ବାର୍ହା, ମାଙ୍କଡ଼ ଆଦି ଜନ୍ତୁମାନେ ଦୁଃଖରେ କାନ୍ଦିବାରେ ଲାଗିଥାନ୍ତି। ତାଙ୍କର ପ୍ରିୟ ରାଜାଙ୍କୁ ହରାଇବାର ଚିନ୍ତା କରି ବିକଳ ହୋଇ ଚାହିଁଥାନ୍ତି କେବଳ। ଏଥର ରାଜା ସିଂହ ବାହାଦୁର କହିଲେ, ମୁଁ ଏକା ଯାଇ ଏତେ ବଡ଼ ସ୍ୱର୍ଗ ରାଜ୍ୟକୁ କେମିତି ଶାସନ କରିବି? ପ୍ରଥମେ ମୋର ଭଲ ମନ୍ତ୍ରୀଟିଏ ଦରକାର। ତାକୁ ମୋ ସାଙ୍ଗରେ ନେଇଯିବାକୁ ଇଚ୍ଛା କରୁଛି। ମୁଁ ଭାବୁଛି ମୋର ଏକମାତ୍ର ମଙ୍ଗଳ ଚିନ୍ତକ ଗଧିଆ ହିଁ ଏଥିନିମନ୍ତେ ଉପଯୁକ୍ତ ହେବ। ନା କ'ଣ କହୁଛ? ଏକଥା ଶୁଣି ଗଧିଆ ମୁହଁ ଶୁଖିଗଲା। ସେ ବ୍ୟସ୍ତ ହୋଇ କହିଲା, ମହାରାଜ, ଆପଣଙ୍କ ପରେ ଏତେ ବଡ଼ ଜଙ୍ଗଲ ରାଇଜ ଅନାଥ ହୋଇଯିବ। ଏଣୁ ମୁଁ ଭାବୁଛି ରାଇଜର ସବୁ ସମସ୍ୟା ସମାଧାନ କରିଦେଇ ଆପଣଙ୍କ ପରେ ପରେ ଯାଇ ପହଞ୍ଚିବି। ଆପଣ ଆଗେ ଯାଆନ୍ତୁ। ଏଥର ରାଜା ସିଂହ ବାହାଦୁର କେଶର ଫୁଲେଇ ପାଟି କରି ଉଠିଲେ, ଆରେ ମୂଢ଼, ତୁ ଆଗ ଯାଇ ମୋର ରାଜଧାନୀ ଆଉ ରାଜପ୍ରସାଦ ପ୍ରସ୍ତୁତ କରିସାରିଲେ ସିନା ମୁଁ ଯାଇ ପହଞ୍ଚିବି। ମୁଁ ଆଗେ ଯାଇ କ'ଣ ଗଛ ମୂଳେ ଶୋଇବି? ବଦମାସ। ଏତିକି କହି ସିଂହରାଜା ଗଧିଆକୁ ପଞ୍ଝା ତଳେ ଚାପି କହିଲେ, ଆରେ ତୁ ଏଠି ରହିଲେ ସେଠାରେ ମୋର ଶୁଭ କାମନା କରି ଠାକୁରାଣୀକୁ କିଏ ଭୋଗ ଲଗାଇବ? ଆଗେ ତୁ ଯା। ଏତିକି କହି ସିଂହରାଜା ଗଧିଆକୁ ଗୋଟିଏ ଝଟକାରେ ଫାଡ଼ି ପକାଇଲେ। ବିଚରା ଗଧିଆଟା ରଡ଼ି କରିବାକୁ ବି ସମୟ ପାଇଲା ନାହିଁ। ଉପସ୍ଥିତ ଜନ୍ତୁମାନେ ଏସବୁ ଦେଖି କାବା ହୋଇଯାଇଥିଲେ। ସିଂହରାଜାଙ୍କ ଆଖି ପଡ଼ିଲା ଏଥର ବିଲୁଆ ଉପରେ, ଯିଏ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇ ଏକୁଟିଆ ବଞ୍ଚି ରହିଥିଲା ମନ୍ତ୍ରୀ ହେବା ପାଇଁ। ସେତେବେଳକୁ ସେ ହାଲୁକା ପବନରେ କଞ୍ଚା ତାଳପତ୍ର ପରି ଭୟରେ ଥରୁଥିଲା ଗୋଟାପଣ।